ଏବେ ତମର କ'ଣ ଅର୍ଡ଼ର କରିଥିଲେ ନୂଆ ଜିନିଷ ଅଛି ଦେଖିବା ଆପଣମାନେ ଦେଖି ଗେସ୍ କରନ୍ତୁ ଦୁଇଟା ଶାଢ଼ୀ କମ୍ବୋ ଶାଢ଼ୀ କହୁନ କିଛି ଲାଜ ଖାଲି କରୁଛ କମ୍ବୋ ଶାଢ଼ୀ ନୁହେଁ କି ଶାଢ଼ୀ ନୁହଁ ଶାଢ଼ୀ ଟି ଶାଢ଼ୀ ଦିଅ ତମ ହାତରେ ପଦାର୍ପଣ କର ନାଇଁ ଖୋଲ ଆମର ପ୍ରିଣ୍ଟର ଭାଇ ଫିତା କାଟୁଛନ୍ତି ଫିତା ଏଇଭଳିଆ ଚିରିଛି ବସ୍ତ୍ର ହରଣ ହେଲା କି ଆଉ ତା ଜରି ତ ଟି ଶାଢ଼ୀ ଇଏ କ'ଣ ଏଇଟା ଶାଢ଼ୀ ନା ଏଥିରେ ବସ୍ତ୍ର ହରଣ ଏଇ କଲର୍ ଏଇଟା କଲର୍ ଏ ଦୁଇଟା କେତେ କମ୍ବୋ 400 500 ଦୁଇଟା ଅଢ଼େଇଶହ ଭଲ ହେଇଛି ବୋଧେ ମୋତେ ଲାଗୁଛି ଭଲ ହାଫ୍ର ନା କ'ଣ ଫୁଲ୍ ଖରାଦିନ ପାଇଁ ନା କ'ଣ ଦେଖାଉଛି ଏପଟ ସେପଟ ଭଲ ହେଇନି ଚେନ୍ ସିଷ୍ଟମ୍ଟା ଆଗରେ ଦେଇଛି ଦେଖୁନ ତମେ ଦେଖ ଏଇଟା କେଉଁ ପଟ ଖୋଲା ବାଟ ପାଉନି ଜାଲି ଭଳିଆ ଦେଖାଉଛି ପୁରା ମାଛ ଧରି ଆଉ ପତଳା ପିନ୍ଧିଲେ ବେଶୀ ମୋଟା ପିନ୍ଧିଲେ ଗରମ ଲାଗେ ନା ଏଇଟା କ'ଣ କଣା ହେଇଛି ଚେନ୍ଟା ଦେଖିଦିଅ ଚେନ୍ଟା ମେନ୍ ହେଉଛି ଚେନ୍ ଜିନିଷ ଗୁଡ଼ା ଫେଲ୍ ହେଉନି ତ ବ୍ୟାଗ୍ଟା ମଗେଇଥିଲେ ଭଲ ଥିଲା ନା ଭଲ ଲାଷ୍ଟିଂ କଲା ଏଇଟା ଭଲ ପିନ୍ଧିବି କ'ଣ ମୁଁ ଉପରେ କେମିତି ପିନ୍ଧିବି ହଁ ସେ ଉପରେ ହିଁ ପିନ୍ଧିବି ଏଇଟା କ'ଣ ଲାର୍ଜ କ'ଣ ଦେଇଥିଲା ମିଡ଼ିୟମ୍ ଏଇଟା ଇଏ ଲାର୍ଜ କ'ଣ ଦିଦି ଏଇଟା ମିଡ଼ିୟମ୍ ଏଇଟା ଇଏ ଲାର୍ଜ ଦେଇଥିଲା ନଥିଲା ଏକ୍ସଟ୍ରା ଦେଖିବା ଟ୍ରାଏ କରିବେ ଚେନ୍ ନା ଖୋଲିକି ଚେନ୍ ଖୋଲ ଓ ଗାଁରୁ ଯାଇଛନ୍ତି ବିରିୟାନୀ ଖାଇକି ଖରାପ କଥା କୁହ ନା ଭଲ ପିଲାଙ୍କୁ ଖରାପ କଥା କ'ଣ କହୁଛ ଖେଳକୁ ଯିଏ କି ଠିକ୍ ଅଛି ଭଲ ପିନ୍ଧିକି ଯିବା ସେପଟକୁ ହଁ ଯାଉନା ଏମିତି କ'ଣ ଅଛି ମ ନା କି ଅଜବ ଠିଆ ହଉନ ତାହେଲେ ସେ ନକଲି ନା ଠିଆ ହୁଅ ଠିଆ ହୁଅ ଯେମିତି ବୋଲିକି ତମେ ମୋତେ ଅଲୱେଜ୍ ହ୍ୱାଇ ୟୁ ଡିଷ୍ଟର୍ବ ମି ଅଲୱେଜ୍ ଠିଆ ହୁଅ ଭଲ ଲାଗୁଛି ନା ହଁ ତ ନେଇଯାଉଛି ପଛପଟେ ବି ଦେଖ ଠିକ୍ ଅଛି ଠିକ୍ ଅଛି ତାହେଲେ ଆମର ହେଉଛି 480 ପଡ଼ିଥିଲା ବୁଝିପାରିଲେ କି 480 ଯେହେତୁ ପଡ଼ିଥିଲା ତାକୁ 240 ଲେଖା ପଇଲା ଯଦି ଭଲ ଲାଗିଲା ଜିନିଷଟା 240ରେ ତାହେଲେ ଭାଇ ହିସାବରେ କେତେ କ'ଣ ଡିସକାଉଣ୍ଟ ନେବେ କୁହ ସେଇ ହିସାବରେ ନେବା କୁହ ଲାଜ କର 240ରେ କେତେ ଡିସକାଉଣ୍ଟ କୁହ କେତେ ଡିସକାଉଣ୍ଟ କୁହ କେତେ ଟଙ୍କା କ'ଣ ଡିସକାଉଣ୍ଟ କରିବ କୁହ ନା କି ଏକ୍ସଟ୍ରା ନେବ କ'ଣ ବାସ୍ନା ତ ଆସୁନି କାହିଁ ଏଇଟା ଡ୍ରେସ୍ ଉପରେ ପିନ୍ଧିଲି ବୋଲି ଭଲ ଲାଗୁଛି ଟିକେ ଢିଲା ରହିଲେ ବି ଭଲ ଲାଗିବ ନହେଲେ ଇଏ ଲାଗିବ এইটা একটু টাইট ଅଧିକ ହେବ ନାଇଁ ନାଇଁ ଏଇଟା ମୁଁ ନେଇଯାଉଛି ନା ଏଇଟା ପିନ୍ଧିବି ପିନ୍ଧୁ ନା କ'ଣ ସେଇଟା ନାଲିଟା ଭଲ ଲାଗିବ ପିନ୍ଧିଲେ ନା ନାଲିଟା କ'ଣ ଇଏ ଖରାପ ଇଏ ଖରାପ ହିସାବ କରିନି ମୋ ପଇସା କେତେବେଳେ ଅର୍ଡ଼ର କରିଦେଉଛି ମୁଁ ବାଟ ପାଉନି କେତେବେଳେ ଅର୍ଡ଼ର କରିବି ମୁଁ ଏଇଟା ଡାଇରେକ୍ଟ ପେମେଣ୍ଟ କରିଦେଇଥିଲି ନା ସେଇ ଅଫର୍ଟା ଥିଲା ଏଇଟା ଭଲ ଲାଗିବ ମୁଁ ଖାଲି ଭଲ ଲାଗୁନି ଖରାପ ଲାଗି ପଇସା ଆସିଗଲାଣି କହୁଛି ପଇସା ଆସିଗଲାଣି ରୁହ ମୁଁ ଟିକେ କହିଦେଇ ଆସୁଛି ଆସିଲା କି ଆସିଲା ଏଇଟା କ୍ରିକେଟ ଖେଳନ୍ତି ଯାଇକି ଶୁଣା ଲାଗୁଛି ନା
ଠିକ୍ ଅଛି ଠିକ୍ ଅଛି ଏଠି ଖାଲି ନାଁ ଲେଖା ଥାଉ ଲେଖା ନା ନା କ୍ରିକେଟ ଡ୍ରେସ୍ ଅଲଗା ନା ଇଏ ଟି ସାର୍ଟ ଅଲଗା ଯେଟା ଅଲଗା। ଫଟୋ ଫଟୋ ଉଠେଇଲନି ଦିଟାଙ୍କ ରଖିକି ନା ମ ଥାଉ ଫଟୋ କ'ଣ ବଢ଼ିଆ ହେଇଛି ଭଲ ଲାଗୁଛି ପିନ୍ଧିଲେ ଦିଅ କେମିତି ଲାଗୁଛି କୁହନ୍ତୁ ଜଷ୍ଟ କ୍ଲିକ୍ ଆଣ୍ଡ କ୍ୱାଚ୍